चंडी कर हां चंडी क्या मैंने डाले नहीं ले हां डाल जा हाँ, चल। अबे खाई ये बोला एड़ा उठ मम्मी वाह ମୁଁ ମଟନ ନେଇକି ଆସି कोठी यार देखा मटन नेଇକି ଆସି ତଳୁ ହଉ ସେଲ୍ଫି ଦେଖଉଛି ନା ନା ଫୋପାଡ଼ନି हाथ काट दे हाथ तो पीछे देखा दियो ऊपर देखा ए आइला कौन आइला जूम कर दे जी ନା ए स्टेबल एंत रखियो धीरे धीरे दे दे मटन एड़ा रखि दे एड़ा धरी रखियो ला मैं पकेबी एंत आडे उठे रख मटन देखा दियो उठे रख हां आडे कौन पड़ियो हळदी ହଳଦୀ हळदी पहिला ହାତ କହୁଥିଲା ए धरुनु ହାତ अल्प समय धरता हाँ धरता ହାତ କଣ ହେଇଗଲାଣି अच्छा ହଳଦୀ ମଟନ ଚିକେନ दे पका लुण पका କେତେ दी चामच 2 ଚାମଚ ଆଉ 3 ଚାମଚ ना ना लुणिया है दी चामच पका देखि बड़ी एक पका आउ टिके नहीं पका बस आउ टिके एति था ना ना लुण है अरे लुणी है जेटा खाइया जिनस लुण है तापर हाँ गोलेबी एला चिल्ली पाउडर काश्मीरी चिल्ली क्या रेड चिल्ली पाउडर ये पकई दे है पड़गला है पड़गला पड़गला पड़े बेसी पकड़ तू खाई पार पुणी ना ना गोली दवा बढ़िया देखा देखा दो पारी पछपट कर पछपट कर वीडियो देखा होची रोषेई बास होउची तो फोटो मारे ऊपर देखा रोषेई लो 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 ए गरम रोषेई बास होउची गो बापा ए तुम हाथ कड़े खुल जाउची सब ना हेडी वीडियो बंद हेई हेडी कर ना गो चिपे में ए रे खुल जाउची ओडा खोलिबु ए देगा ना हेडा धरिबु ना जते रखिबु सेते खोलिबु हे लो तू रंका ए तू गलु जा तू चल तू बंका गलु रोषेई बास होउची गो बापा गो बापा तू कुआडा अनेइछु कोड देखौ जे देखैबु ना भले से गो बापा हां এই যে কাম হয়নি এইটা দেখিলে কো ভাল দেখা যাউনি সেটা তো কাটিলে ভাল দেখা যাব कोडा हम देखा जाओ से सेती से हे एंड बुले देखैबु तो ये ले काम कर दे बाबा ना बिसी है ना आउटा फ्राई कर दे आलू फ्राई कर दे नष्ट कर राम्रो से गरिबिनी अपनी एमती कर म जराइबे त ଆମର कने जाकी म गोटे गोटे निया जराइबे
ବାକି ସବୁ ନଷ୍ଟ କରନା ଆଉ ଦରକାର ନଥିବ। ରଖି ମୁଁ ବା ଛୁଆ ହେଇ ଜାଣିପାରିବି ଜାଣିଥିବି ଏ ଆନ୍ଦରେ ମେସେଜ ସବୁ ନଷ୍ଟ। ଏଇ ଇଗିରି ତୁଡ଼ି ତୁଡ଼ି ହଁ କଟ নুমা নুমা খা নুমা খা হাত এ ছুরি দাও না ভৌড়ি বেশি দুষ্ট হচ্ছে আমারই ভৌড়ি কি না না কো পুরা বড় করো না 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 পুরা বড় কর করি করালা না ବା ଏଠି ଶୁଣୁ ସେଟା ଆଖି ମାରି ପଡ଼ିବ ଏଇଟା ବୁଝିବୁ ତାପରେ ପଡ଼ିଲାନି ଆଉ ପଡ଼ିଲେ ଜାଣିବ 10 ମିନିଟ୍ ପଡ଼ିବ ତା ଡେଉଁଥିବୁ ପୁରା ଡେଉଁଥିବୁ ପଡ଼ୁଥିବ ଡେଉଁଥିବୁ ଗୁଗୁଲୁ ଗୁଲୁ ଗୁଲୁ ଗୁଗୁଲୁ କ'ଣ ତୁ ଗ୍ୟାସ୍ ନଷ୍ଟ କଲୁ ଆଚ୍ଛା ଗ୍ୟାସ୍ ନଷ୍ଟ କଲେ ଯେତେବେଳେ ମିଳିବନି ସେତେବେଳେ ବୁଝିବୁ କିଣି ପଇସା ଖର୍ଚ୍ଚ ହବନି ଗ୍ୟାସ୍ ନଷ୍ଟ କରିଦେବୁ ତୁ ତୋ ଦ୍ୱାରା କିଛି ହବନି ଆଳୁ ଟିକେ ଗୋଳିଲୁ ଆଳୁ ଗୋଳିଲୁ ଆଳୁ ଟିକେ ଗୋଳା ଆଳୁ ଟିକେ ଗୋଳା ଆଳୁ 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 ଚୁଲିରେ ଗୋଳେଇ ଦେଇ ଟିକେ ଯା ଖଳିକାର ଅଳ୍ପ ଟିକେ ଗୋଳେଇ ଦେ ଆଳୁ ଯେମିତି ପଡ଼ିବନି ତଳେ ଧୀରେ ଧୀରେ ମୋ ଲାଗି ନେଇକି ଆସିବୁ ମୋ ଲାଗି ଟିକେ ନେଇକି ଆସିବୁ ଟିକେ ଖୋଲା ଅଛି ପିଇଲୁ ବାସ୍ ଏଇଠି ବଢ଼ିଆ ହେଲା ଏଇଠି ରୋଷେଇ ହବ ଏଇଟା ଆମର କ'ଣ ଆଳୁ ଭଜା ହେଉଛି ତାପରେ ଆଗରୁ ଆଗରେ ଭିଡ଼ିଓ ହେଉଛି କହିଦିଆ କ'ଣ ଆମର ରୋଷେଇ ହବ କହିଦିଆ ବୁଝିଲୁ କହିଦିଆ କ'ଣ ରୋଷେଇ ହବ ଏଇ କ୍ୟାମେରା କହିଦିଆ କ୍ୟାମେରା ଲାଜ ଅଛି କ'ଣ କହିଦିଆ ଆସିନା ଆଜି ଆମର ମଟନ୍ ରୋଷେଇ ହବ କହିଦିଏ କ'ଣ ହବ ମଟନ୍ ରୋଷେଇ ଆଳୁ ହବ ଖାଲି ଆଳୁ ନା ମଟନ୍ ଆଳୁ କିଏ ଖାଇବ ଆଉ କିଏ ଖାଇବ ତୁ ଖାଇବୁ ଆଉ କିଏ କିଏ ଖାଇବେ ଆଉ କିଏ ସବୁ ଖାଇବେ ଆମେ କୋଉଠି ରୋଷେଇ କରୁଛୁ ଛାତ ରୋଷେଇ ହଉଛି ମେସିନ୍ ଅଛି ତିଆରି ହେଉଛି ହଁ ଆଉ କୋଉ ମେସିନ୍ ସବୁଥିରେ ତିଆରି ହେଉଛି କ'ଣ ତିଆରି ହେଉଛି ଦେଖିବୁ ତ ଦେଖିବ କେତେ କାମ ବାକି ଅଛି ହଉ ହଉ ଗ୍ୟାସ୍ ମୁଁ ଏଇଟା ନଷ୍ଟ କରିବୁ ଗ୍ୟାସ୍ ଧୋଇକି ଆସେ ହେଲା
ଆଳୁଟି କାଇଁ କହିଲ ଚାଟୁ। ହଁ ଏଠି କାଟୁଛି ପିଆଜଟା କାଟିଦେବା କାଟିଦେବା ଆଉ ଅଛି ଖାଉ ପିଆଜଟା କାଟିଦେବା ପିଆଜଟା ନ କାଟିଲେ ଏ ଲଙ୍କା ଅଛି ଅଦା ଅଛି। ସବୁ ଅଛି ପିଆଜ ନ କାଟିଲେ ପିଆଜ ଜାଣିବନି ଏଠୁ ମଟନ ଚୁଲି ଲିଭିଯିବ ଆମର ପିଆଜ ନ କାଟିଲେ ସେଠୁ ଚୁଲି ଲିଭିଯିବ ପିଆଜ କାଟିବାକୁ ବହୁତ ସମୟ ସେଇଠି ବହୁତ ଆମେ ବହୁତ ପିଆଜ ଆଣିଛେ। ଏ ଦେବି ଚିଲଉଛି କିଏ ଦେବି ନନ୍ଦନକାନନ ଯାଇଛ? ଆମେ ବି ନନ୍ଦନକାନନ ଯାଇଛୁ। କେବେ ଏବେ କ'ଣ ଦେଖିଲ ବାଘ ସାପ ଆଉ କ'ଣ କ'ଣ ଆଉ ବଡ଼ ବଡ଼ କୁମ୍ଭୀର ଆଉ କ'ଣ କଇଁଛ ବଡ଼ ବଡ଼ କଇଁଛ ଛୋଟ କଇଁଛ ବଡ଼ କହିଛ ଛୋଟ କହିଛ ଆଉ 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 ଜାଣିନି ଆଉ କି ଦେଖିଲି ଆଉ ଏଣ୍ଡୁଅ ବଡ଼ ବଡ଼ ଆଉ? ବଡ଼ ବଡ଼ ଏଣ୍ଡୁଅ ଆଉ ଆଉ କ'ଣ ଦେଖିଲି ଆଉ ଏତିକି ର ହଁ ଆଉ ପକ୍ଷୀ ବଡ଼ ସାପ ପକ୍ଷୀ ମାନେ କ'ଣ ଅଜଗର ବଡ଼ ସାପ ଛୋଟ ସାପ ବଡ଼ ସାପ ବ୍ଲାକ୍ ସାପ ୟେଲୋ ସାପ ସବୁ ଦେଖିଲି ହ୍ୱାଇଟ୍ ସାପ ଧଳା ବାଘ ଆଉ ବାଘ ଧଳା ବାଘ ଆଉ କ'ଣ ଦେଖିଲି ଆଉ କଲରା ବାପା କହିଲେ କଲରା ଗୋଟେ ଚିତା ବାଘ କଲରା ପତିଆ ମୁଁ କହିଲି କଲରାପତିଆ ବାଘ ବାପା ପଚାରେ ଯେତେବେଳେ ଦେଖିଲି ସେତେବେଳେ କଲରାପତିଆ ବାଘ ଦିଦି କହିଲେ ତୁ କେବେ ଜାଣିଲେ ଯେ କଲରାପତିଆ ବାଘ ବୋଲି ତୁ କ'ଣ ଜାଣିଲୁ ମୁଁ ଜାଣିନି କେମିତି ଜାଣିଲୁ କ'ଣ ମନ ମନ ଲାଗୁଛି ମନେ ରଖିଥିଲୁ ଆଗ ନନ୍ଦନକାନନ ଯାଇଥିଲୁ କେବେ ଯାଇଥିଲୁ ଏବେ ଏବେ ଯାଇଥିଲି କେତେ ଯାଇ କେତେବେଳେ ଯାଇଥିଲି ମୁଁ ବି ଜାଣିନି ଜାଣିନୁ ତ ମନେ ରଖିବି ଆରି ମନେ ଗୋଟେ ଇଏ କାଢ଼ ଆଉ କାଢ଼ ସରି ଆଉ କାଢ଼ ମାନେ ପୋଡ଼ି ଦିଅ ସବୁ ମୁଁ ଜାଣିବି ନା ନା ଇଏ ତେଲ ଜିନିଷ ନା କାଢ଼ିଲେ ପଡ଼ି ପଡ଼ିବ ସାମ୍ନାରେ ଉଠିଲା କାମ ଲାଗିବ ଆରେ ମେରା କାଲି ଗଲେ ছোট ତେଲ କାଢ଼ି ଆଉ ତେଲ ପଡ଼ିବ ଲଙ୍କା ପକେଇବା ନା ଲଙ୍କା ପକେଇବାନି ତ ଲଙ୍କା ପକେଇବାନି ଲଙ୍କା ପକେଇବାନି ଗୋଟେ ଦୁଇଟା ଲଙ୍କା ନା ତୋର ଆଗ ଖାଇଲୁଣି ମୁଁ ତ କହିଥିଲି ରାଗ ଖାଇଲିନି ମିଛ ମିଛରେ ସତରେ ଆନା ନା ଜାন ଜାন জান ছিটিকো ছিটিকো তেজপত্র পকেଇଦେଲି তেল পকাইଦେଲୁ ହଉ ଟିକେ ଗୋଟା ଜିରା ପକାଅ ହେଲା ଗୋଟା ଜିରା ଆଗରୁ ଆଗରୁ ହଁ ଆଗରୁ କିନ୍ତୁ ଆଗରୁ ଟିକେ ହେଇଛି ଗୋଟା ଜିରା ওটা কেন পকেଇଲି নে ଏଇଟା ପକେଇଦେ ପକେଇଦେ ହଁ ବସ୍ ଆଗରେ ଠିଆ ହେଲେ ଦେଖାଯିବ ବଳୁଛି ନା ଗୋଳେଇବି ନା ପିଆଜ ପକେଇବି ମୁଁ ବି ଆଜି ଏଗୁଡ଼ା ମତେ ଏଟା ଲଙ୍କା ପିଆଜ ପକା ଧୀରେ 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 ସପୋଜ ପକା ছিটিକো ନା ଅଳ୍ପ ছিଟିକো ଧୀରେ ଧୀରେ ଆଉ ନା ଆଳୁ କ'ଣ ପଡ଼ିବ ଆଳୁ ଫ୍ରାଏ ହେଇଯାଇଛି ଆଉ କଣ ବଇବି ନା ଗୋଳା ହବ ଏବେ ନା ମୁଁ ତ ଘରେ ତ ବୁଝୁଛି ତାପରେ ଏମିତି ମିଶି କିଛି ବଇବି ଗୋଳା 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 ଏପଟୁ ବୁଲିଆ ଏମିତି ନା ଏମିତି ଧରିବ ଡାମା କ'ଣ ଡାମା କରୁ ଖାଉ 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 ଆଉ ତ ପକେଇ ଦେବୁ ବୁଝିଲି ପୁରା ସମାନ ଲୁଣ ଟିକେ ଆଣୁ ଲୁଣ ଅଳ୍ପ ପକେଇବି ଆଣେ ଲୁଣ ପକେଇବା ଅଳ୍ପ ପକେଇବା ଏବେ ନା ହାଁ ଅଳ୍ପ ଅଳ୍ପ ପକେଇବା ମୁଁ ଅଳ୍ପ ପକେଇବି କାଶୀ ନଗେଇ ଫୁଟେଇବା ଆସିଲେ ଦି ପଡ଼ିବ ଆଗୁ ବଢ଼ିଆ ଏଇଗୁলো ବଢ଼ିଆ ଅଧା ଜଳେଇବ ଅଧା ରୋଷେଇ କରିବ ଆଉ ଅଧା କାଲି ସନ୍ଧ୍ୟାବେଳେ ସବୁ ରୋଷେଇ କରିବ ତୋର ସେ କଥା ଆଉ ସବୁ କଥା ଗୋଟା ଚିକେନ ହେଲେ ସେଥିରେ କଣ୍ଟା ଚିକେନ ଗୋଟା ଚିକେନ ଆଣେ ଗୋଟା ଚିକେନ ଆଣେ ଗୋଟେ କୁକୁଡ଼ା ଏଇଟା ଚୋପା ଛଡ଼େଇଲେ ସେଇଥିରେ କଣ୍ଟା ପକା କ'ଣ କହୁଛୁ କ'ଣ କହୁଛୁ
কটা বুড়িও ধর। আর কিছু না। না যাইছে সব পড়িছো চল। বাড়ি সব উড়ি ধুই পড়িও এই সামনে কোন কোন আছে হইলা ধুই পড়িও তার ওই গাড়ি গই কইলা ওই দিন আচ্ছা চল আমরা কে দিন না বাবা কানে এই তো বড় পাকা দিই पकेगा हमें मटन apa ada itu pagi हाँ हाँ कौन कहू कौन खाइबा जी मटन खाइब तो केते पीस खाइब 4000 पीस ताम पाने 4000 पीस कोडी खाइब केते पीस खाइब कौन सब खाइ दउ केड़ा बड़ा पेट तोर केड़ा बड़ा पेट तोर देखैलु एई वाला एडी गिटे पेट एते खाइब हाउ हाउ आ परी काई तला अछि हाउ हाउ कागज जलाउछि से गुगल आसल देखिए मटन कौन है गोली दा
ଆଳୁ ଆଣିଲ, ଆଳୁ ପକା, ଆଳୁ ଆଣ। ନା ନା ଆଳୁ ପକାନି, ମଟନ ସିଝିବ ଆଉ ଟିକେ, ମଟନ ସିଝିନି। ମଟନ ଆଉ ସିଝିବ। କେଉଁ ଢାଳିଗଲା? ତୁ ସେଟା ଓଦା କରୁଛୁ ଆଉ ମସଲା ଢାଳିଗଲା କ'ଣ? ଆଉ ମଟନ ରେଡ଼ି ହେଇଯାଇଛି, ଝୋଳ ଦିଆ ହେଇକି କଷା ଚାଲିଛି। ଲଙ୍କା ପଡ଼ିଯାଇଛି, ଲଙ୍କା ପଡ଼ିଥିଲା ବା, ସବୁ ପଡ଼ିଥିଲା। ଚାଲ ନେଇ ଚାଲ, ସବୁ ନେଇ ଚାଲ।